ମିଠୁ ଓ ପିଠୁର କାହାଣୀ। ଗୋटे ସୁନ୍ଦର ଗାଁରେ ଦୁଇଟି ମିଠା ଟିଆ ପକ୍ଷୀ ରହୁଥିଲେ। ଜଣଙ୍କ ନାଁ ଥିଲା ମିଠୁ ଓ ଅନ୍ୟ ଜଣଙ୍କ ନାଁ ଥିଲା ପିଠୁ। ଦୁହେଁ ବହୁତ ଭଲ ମିତ୍ର ଥିଲେ। ପ୍ରତିଦିନ ସକାଳେ ସେମାନେ ବଡ଼ ବଟଗଛ ଡାଳରେ ବସି ମିଠା ଗୀତ ଗାଉଥିଲେ। ଦିନେ ଗାଁରେ ବହୁତ ଜୋର ବାତ୍ୟା ଆସିଲା। ପବନ ଏତେ ଜୋର ଥିଲା ଯେ ଗଛର ଡାଳ ଭାଙ୍ଗି ପଡ଼ୁଥିଲା। ମିଠୁ ଡରିଯାଇ କହିଲା, ପିଠୁ, ଆମେ ଏବେ କ'ଣ କରିବା? ପିଠୁ ସାହସର ସହିତ କହିଲା, ଡରନି ବନ୍ଧୁ, ମୁଁ ତୋ ସହିତ ଅଛି। ଦୁହେଁ ଉଡ଼ି ଉଡ଼ି ଜଙ୍ଗଲ ଭିତରେ ଥିବା ଗୋଟିଏ ଛୋଟ ଗୁହାରେ ଲୁଚିଗଲେ। ସାରା ରାତି ବର୍ଷା ହେଉଥିଲା, କିନ୍ତୁ ପିଠୁ ତାର ବନ୍ଧୁକୁ ହସାଇବା ପାଇଁ ମଜା ମଜା କଥା କହୁଥିଲା। ସକାଳେ ସୂର୍ଯ୍ୟ ଉଠିବା ପରେ ଦୁହେଁ ନିଜ ଗଛ ପାଖକୁ ଫେରିଲେ। ସେମାନେ ଦେଖିଲେ ଅନେକ ଛୋଟ ପକ୍ଷୀଙ୍କ ଘସା ଭାଙ୍ଗି ଯାଇଛି। ମିଠୁ କହିଲା, ଆମେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ତାପରେ ଦୁହେଁ ମିଶି ତିନକା ଜମା କରି ଛୋଟ ପକ୍ଷୀମାନଙ୍କ ପାଇଁ ନୂଆ ଘସା ବନାଇଲେ। ସବୁ ପକ୍ଷୀ ବହୁତ ଖୁସି ହେଲେ। ସେହି ଦିନଠାରୁ ସମସ୍ତ ଜଙ୍ଗଲରେ ମିଠୁ ଓ ପିଠୁର ମିତ୍ରତା ଓ ଭଲ ମନିସ୍ତାର କଥା ଚର୍ଚ୍ଚା ହେବାକୁ ଲାଗିଲା। ଶିକ୍ଷା, ସତ୍ୟ ବନ୍ଧୁ ସେହି ଯେ କଷ୍ଟ ସମୟରେ ସାଥୀ ହୋଇ ରହେ ଓ ଅନ୍ୟମାନଙ୍କୁ ସାହାଯ୍ୟ କରେ। ତମେ ଜୀବନରେ କାହାକୁ ଯଦି ସାହାଯ୍ୟ କରିଛ, କାହାକୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି ସାହାଯ୍ୟ କରିନଥିଲେ ଲାଇକ୍ କର।